ପୁଣି ନେତାଜୀ ସୁଭାଷ ସେତୁ ଉପରୁ ଡେଇଁଲେ ଜଣେ ପୁରୁଷ ଓ ଜଣେ ମହିଳା। ଉଭୟ ବାଙ୍କି ଅଞ୍ଚଳର ବୋଲି ସୂଚନା ମିଳିଛି। ମହିଳାଙ୍କ ନାମ ବର୍ଷା ଲେଙ୍କା ଓ ପୁରୁଷ ଜଣଙ୍କ ନାମ ପ୍ରଦ୍ୟୁମ୍ନ ଲେଙ୍କା ବୋଲି ଜଣାପଡ଼ିଛି। ଉଭୟ ଶୁକ୍ରବାର ରାତି 8ଟା ସମୟରେ ଆସି ମୋବାଇଲ ଓ ଚପଲ ରଖି କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ तलाशी आरंभ करिथिले। नदी को डेइबार कारण अस्पष्ट थिबा बेले बारंग थाना पुलिस तदंत आरंभ करिछी।